ସେଇ କାଠୁରିଆର ଗପ ଛୁଇଁ ଯାଇଥିଲା ମୋ ବୋଉର ଅପାଠୁଆ ମନକୁ। ବାପା ପୁରାଣ ପଢ଼ିଲା ବେଳେ ବୋଉ ଶୁଣୁଥିଲା ସାବିତ୍ରୀ ସତ୍ୟବାନର କଥା। ଯମ ମୁହଁରୁ କେମିତି ସେ ନିଜ ସ୍ୱାମୀକୁ ଫେରାଇ ଆଣିଥିଲା। ବାପା ବିଲକୁ ଯାଉଥିଲେ, ବୋଉ ଭାତ ନେଇ ପହଞ୍ଚୁଥିଲା ବିଲ ମୁଣ୍ଡରେ। ବାପାଙ୍କର ଲୁଗା ଗାମୁଛା ସିଲେଇ କେବେ ତାଳି ପକାଇ ଦେଉଥିଲା ବୋଉ। କେବେ ବାପା ଗାଁ ନ୍ୟାୟ ନିଶାପକୁ ଗଲେ ଅଧ ରାତି ଯାଏ ଭାତ ପଖଳା ରଖି ବୋଉ ଚାହିଁ ରହୁଥିଲା ବାପାଙ୍କୁ। ବାପାଙ୍କ ଫଟା ଗୋଡ଼ରେ ନିତି ସଞ୍ଜରେ ତେଲ ଟିକେ ଲଗାଇ ଦେଉଥିଲା ବୋଉ। କେବେ କେବେ ଗେଣ୍ଡା କାଟିଦେଲେ ଗୋଡ଼କୁ ଚେଙ୍କ ତେଲ ପକାଉଥିଲା ସିଏ। ଖରାବେଳେ ଖାଇ ବସିଲେ ବିଞ୍ଚଣା ହଲାଉଥିଲା ବୋଉ। ବୋଉର ଅଭାବ ସଂସାରରେ ବାପା ଥିଲେ ସବୁ ସ୍ୱର୍ଗର ସୁଖ। ଟିକିଏ ସୁନ୍ଦର ମୁଠାଇ ପାଣି କାଚ ଥିଲା ତା ସମ୍ବଳ। ହାଟ ବାଟ ଚିହ୍ନି ନଥିବା ବୋଉ କେବେ କଳିକି ଅଳି କରୁନଥିଲା ବାପାଙ୍କ ସାଥେ। ଦିଖଣ୍ଡ ଲୁଗା ଥିଲା ତା ପାଇଁ ଯଥେଷ୍ଟ। କେବେ ଭାତ ହେବା ଡେରି ହେଲେ ବାପା 14 ପୁରୁଷ ଉଦ୍ଧାର କରୁଥିଲେ ବୋଉର। ଗାଁ ମୁଣ୍ଡ ଖଣ୍ଡିଆ ପଥର ଠେଇଁ ତା ବିଶ୍ୱାସ ଥିଲା ଅଥଳ। ସାବିତ୍ରୀ ବ୍ରତ ବୋଉ କ'ଣ ଜାଣିନଥିଲା। ବୋଉ ତ ବ୍ରତୀ ଥିଲା ସାରା ଜୀବନ ବାପାଙ୍କର।